33 କେ ବି ଚାଇପାଳରୁ ଆସୁଛି, ଯାହାଦ୍ୱାରା ମେଘ ପବନ ବାତ୍ୟା କି କାଳ ବୈଶାଖୀରେ ଆମେ ବହୁତ ହଇରାଣ ହେଉଛୁ। ଏହାର ଅବଗତ ନେଇ ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କୁ ଭେଟିଥିଲୁ ଏବଂ ଏକ ଦାବିପତ୍ର ଦେଇଥିଲୁ। ଆମର ସେଠି ଏତେ କଙ୍କଡ଼ା ଆଡ଼େ ଏବଂ ପର୍ଜଙ୍ଗ ମିଶାଇକି ପ୍ରାୟ 2 ଲକ୍ଷ ଲୋକ ଏଥିରେ ଇଲେକ୍ଟ୍ରିରେ ଉପକୃତ ହେବେ। ଆମର ଏଠି ଜନପଡ଼ା ଇଏରେ ଜାଗା ଚିହ୍ନଟ କରିକି ଦିଆହେଇଛି, ତେଣୁ କେନ୍ଦ୍ରମନ୍ତ୍ରୀକି ସେ ଭିତରେ ଅବଗତ କରିଦେଲୁ। କେନ୍ଦ୍ରମନ୍ତ୍ରୀଙ୍କ ମାଧ୍ୟମରେ ଧର୍ମେନ୍ଦ୍ର ପ୍ରଧାନ ସେ ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କୁ ଚିଠି ଲେଖିଛନ୍ତି। ସେଥିପାଇଁ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଶେଷ ଅଶେଷ ଆମ ପର୍ଜଙ୍ଗ ଗ୍ରାମବାସୀ ବନ୍ଧୁ ଏବଂ କଙ୍କଡ଼ାହାଡ଼ି ଗ୍ରାମବାସୀ ବନ୍ଧୁରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ଆମେ ବହୁତ ଖୁସି ପର୍ଜଙ୍ଗ କନ୍ଷ୍ଟିଚୁଏନ୍ସି, ଯେହେତୁ ଆମେ ଏହି ଅଞ୍ଚଳର ଅଧିବାସୀ। ଇଲେକ୍ଟ୍ରି ବାବଦରେ ଆମର ବହୁତ ଅଡ଼ୁଆ ଥିଲା, ଇଲେକ୍ଟ୍ରି ଆସୁନଥିଲା, ପାୱାର କଟ୍ ହେଉଥିଲା। ଆମେମାନେ ଗୋଟେ ଦରଖାସ୍ତ କରିଥିଲୁ କେନ୍ଦ୍ରମନ୍ତ୍ରୀଙ୍କୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଯାହା ହଉ, ସେ ତାଙ୍କର ନିଜ ଇଚ୍ଛା ଅନୁସାରେ ମତ ଅନୁସାରେ ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କୁ ଜଣେଇଛନ୍ତି। ସେଥିଲାଗି ଆମେ ଉପକୃତ ଏବଂ ତା ଧନ୍ୟବାଦ ଦେଉଛୁ ଯେ ଯେମିତି ଏ କାର୍ଯ୍ୟଟି ଶୀଘ୍ର ସୁଚାରୁରୂପେ ହେଇଯାଏ। ଇଲେକ୍ଟ୍ରିର ପ୍ରୋବ୍ଲେମ ଏଠି ଆମର ବହୁତ ଦିନର ଆମର ପ୍ରୋବ୍ଲେମଟା ହେଉଛି ଏଇଆ ଯେ ଆମର ଯେଉଁ ଅଛି 33 KV ଲାଇନ୍ ଓଭରହେଡ୍ ଲାଇନ୍ ଅଛି, ତାହା ଚାଇପାଲ ଠାରୁ ଏଠିକି ଆସିବା ଭିତରେ ନଦୀ କ୍ରସ୍ କରିକି ଆସିବାକୁ ପଡ଼ୁଛି, ଯେଉଁଠିକି ନଦୀ ଯେଉଁ ଜାଗାରେ କ୍ରସ୍ ହେଉଛି ସେଇ ଜାଗାରେ ସବୁବେଳେ ପ୍ରୋବ୍ଲେମ୍ ହେଉଛି। ସେଠିକାର ଲୋକମାନେ ଇଲେକ୍ଟ୍ରିବାଲା ଆମର ଆମକୁ ଇଲେକ୍ଟ୍ରିବାଲା ଯେଉଁ ଯାଉଛନ୍ତି କାମ କରିବା ତାଙ୍କୁ ସପୋର୍ଟ କରୁନାହାନ୍ତି। ମନେକର କୌଣସି କାଳ ବୈଶାଖୀ ହେଲା କି ଯାହା ବି ହେଲା, କାମ କରିଗଲା ବେଳକୁ ତାଙ୍କ ଉପରେ କ'ଣ କୁହା, ତାଙ୍କ ଉପରେ ଆକ୍ରମଣ ମଧ୍ୟ କରାଯାଉଛି ଯେ କାମ କରାଇଦେବୁନି। ସେ ବହୁତ ପ୍ରକାର ପ୍ରୋବ୍ଲେମ୍ ସେମାନେ ଇଲେକ୍ଟ୍ରିବାଲା ବି ଆମର ଯେଉଁଛନ୍ତି ଫେସ୍ କରୁଛନ୍ତି। ଏହା ଉପରେ ବହୁତ ଥର ଆମେ ଏଠିକାର ଲୋକାଲ ଅଥରିଟିଙ୍କୁ ଆମେ ଜଣାଇଛୁ, ଯେହେତୁ ଆମେ କିଛି ସଫଳ ପାଇଲୁ ନାହିଁ। ଏବେ ନିକଟରେ କେନ୍ଦ୍ରମନ୍ତ୍ରୀ ଅନୁଗୁଳ ଗସ୍ତ ସମୟରେ ଆମର ଗ୍ରାମବାସୀ ଆମ ଏରିଆର ଲୋକମାନେ ଯାଇ ତାଙ୍କୁ ଏଠାକାରେ ଗୋଟେ ଗ୍ରିଡ୍ ସ୍ଥାପନ କରିବା ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ। ଆଉ ସେ ଆମକୁ ମଧ୍ୟ କହିଥିଲେ ଯେ ମୁଁ ଏ ବିଷୟରେ ଯଥାଶୀଘ୍ର କଥା ହେବି ଆମର ଯିଏ ଅଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କ ସାଙ୍ଗରେ, ଏବଂ ଗତକାଲି ରାତିରେ ସିଏ ଏହା ଉପରେ କଥା ହେଇ ଆମ ପ୍ରତାପ ଦେବଙ୍କୁ ଏ ବିଷୟରେ ଅବଗତ କରି ଜଣାଇଛନ୍ତି ଯେ ଯଥାଶୀଘ୍ର ଏଠାରେ ଗୋଟେ ଗ୍ରିଡ୍ ସେ ସ୍ଥାପନ କରନ୍ତୁ। ଏଥିପାଇଁ ଆମେ ଆମ ଅଞ୍ଚଳବାସୀ ତରଫରୁ କାମାକ୍ଷାନଗର ଏବଂ ପର୍ଜଙ୍ଗବାସୀଙ୍କ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।